ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଧବନ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ଲେଖକ ସୁରେନ୍ଦ୍ର ମହାନ୍ତିଙ୍କ ଜୀବନୀ ବିଷୟରେ କିଛି ଜାଣିବା। ସୁରେନ୍ଦ୍ର ମହାନ୍ତି 21 ମେ 1922 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 21 ଡିସେମ୍ବର 1990ରେ ମୃତ୍ୟୁବରଣ କରିଥିଲେ। କଟକ ଜିଲ୍ଲାର ପୁରୁଷୋତ୍ତମପୁର ଗାଁରେ ଜନ୍ମିତ ଜଣେ ଓଡ଼ିଆ ଲେଖକ ଓ ରାଜନେତା। ସେ ଏକାଧାରରେ ଜଣେ ସାମ୍ବାଦିକ, ସାହିତ୍ୟିକ, ସମାଲୋଚକ, ରାଜନୀତିଜ୍ଞ ଓ ସ୍ତମ୍ଭକାର। ସ୍ୱାଧୀନତା ପରେ ସମାଜରେ ବଦଳୁଥିବା ନାନାଦି ଘଟଣା ଓ ଅଘଟଣକୁ ସେ ନିଜ ଲେଖନୀ ଦେଇ ଗପରେ ପରିଣତ କରିଛନ୍ତି। ଶବ୍ଦ ସମ୍ଭାର ଭିତରେ ବୁଦ୍ଧ କାହାଣୀକୁ ସେ ଗପରେ ରୂପ ଦେବାରେ ଧୁରୀଣ। ତାଙ୍କର ଜୀବନସାଥୀ ଥିଲେ ରେଣୁକା ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ସାହିତ୍ୟ ସର୍ଜନା ଓ ସାମ୍ବାଦିକତାକୁ ବିଚାର କରିବା। ସାଲେପୁର ହାଇସ୍କୁଲରେ ଏକାଦଶ ଶ୍ରେଣୀରେ ପାଠ ପଢ଼ିଲା ବେଳରୁ ସୁରେନ୍ଦ୍ରଙ୍କର ସାହିତ୍ୟ ଚାଷ ଆରମ୍ଭ ହୋଇଥିଲା। ପ୍ରଥମ ଗପ ବନ୍ଦୀ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ଦ୍ୱିତୀୟ ଗପ ମଣିଷ ଓ ଅର୍ଥନୀତି ପ୍ରକାଶ ପାଇଥିଲା ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ସମ୍ପାଦିତ ପତ୍ରିକା ଆରତୀରେ। କାଳୀଚରଣ ପଟ୍ଟନାୟକଙ୍କ ଅତିବଡ଼ୀ ଜଗନ୍ନାଥ ଦାସ ନାଟକ ଦେଖି ସେ ଏକ ସମାଲୋଚନାମୂଳକ ପ୍ରବନ୍ଧ ପଠାଇଥିଲେ କେ ଏନ୍ ଆଚାରୀଙ୍କ ଦ୍ୱାରା ସମ୍ପାଦିତ ନ୍ୟୁ ଓଡ଼ିଶା ସମ୍ବାଦପତ୍ରକୁ। ଏହି ଲେଖାଟି ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଓ ସୁରେନ୍ଦ୍ରଙ୍କ ସାମ୍ବାଦିକ ଜୀବନ ଏହିଠାରୁ ଆରମ୍ଭ ହୋଇଥିଲା। ନ୍ୟୁ ଓଡ଼ିଶାର ପ୍ରୁଫ୍ ରିଡ଼ର ଭାବରେ ସେ ସାମ୍ବାଦିକ ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ବହୁ ପତ୍ରିକାର ସମ୍ପାଦନା କରିଥିଲେ। ତାଙ୍କ ଦ୍ୱାରା ରଚିତ କେତେଗୁଡ଼ିଏ ଉପନ୍ୟାସକୁ ଦେଖିବା, ଯଥା ଅନ୍ଧ ଦିଗନ୍ତ, ନୀଳଶୈଳ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ନେତି ନେତି, ଅଚଳାୟତନ, ମାଂସର ପ୍ରଳାପ କୋଣାର୍କ, ଦୁଇ ସୀମାନ୍ତ, ଶେଷ କବିତା, ବଧୂ ଓ ପ୍ରିୟା, କଲେଜ ବୟ ଇତ୍ୟାଦି। ତାଙ୍କର ରଚିତ କେତେଗୁଡ଼ିଏ ଗପ କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ଶେଷ କବିତା, ମହାନିର୍ବାଣ ନିର୍ବାଣ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜନୀତି ଓ ଅନ୍ୟାନ୍ୟ ଗଳ୍ପ। ତାଙ୍କର କେତେଗୁଡ଼ିଏ ସମାଲୋଚନା ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ ଇତ୍ୟାଦି। ତାଙ୍କର ଆତ୍ମଚରିତ ପଥ ଓ ପୃଥିବୀ। ସମ୍ପାଦନା ଜନତା, ଗଣତନ୍ତ୍ର, କଳିଙ୍ଗ ଓ ସମ୍ବାଦ। ସେ କେତେଗୁଡ଼ିଏ ସମ୍ମାନ ପୁରସ୍କାର ପାଇଥିଲେ, ଯଥା ସାରଳା ପୁରସ୍କାର 1980ରେ ପାଇଥିଲେ କୁଳବୁଦ୍ଧ ନିମନ୍ତେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ନୀଳଶୈଳ ପାଇଁ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଇତ୍ୟାଦି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।